ମୋର ପଛଆଡ଼େ ବଗିଚା ଢାବା ଅଛେ ଦେଖିପାରୁଥିବେ, ଆର୍ ଆଜି ଆମେ ଲଞ୍ଚ କରବାର୍ ଲାଗି ଆସିଛୁ ମୁଇଁ ପ୍ରତାପ ସ୍ୱସ୍ତିକ ଆଉ ମୋର ଭାଇ କିରେ କାର୍ରେ ଆସିଥିଲୁ, କାର୍ ଦେଖିପାରୁଥିବେ କାର୍ରେ ଆସିଥିଲୁ। ଆରୁ ବଗିଚା ଢାବା ପୁରୁଣାଟା ତ ସେନ ଥିଲା, ଏଇଟା ନୂଆ ନେଇକି ଟ୍ରାନ୍ସଫର୍ ହେଇଛି, ତ ଯାଉଁ ଯାଉଁ ଦେଖୁଁ କେନ୍ତା ହେଇଛି ବଗିଚା ଢାବା ଆମର ନୂଆଟା। କାଣା କାଣା ମଟର ମାନେ ଚଲେଇ ଦେଇଛନ୍ ଏଇଟା ସାଇଡ଼, ତ ଆମେ ଇନ ବସି ଦେମା ହେନ ମଟର ଗୋଟେ ଚାଲୁଛେ ବୋଲେ ବହୁତ ଆବାଜ ଦଉଛେ। ତ ପୁରୁଣା ପୁରୁଣା ବଗିଚା ଢାବା ଯେନ୍ତା ଥିଲା ତାର କ୍ୟାଟାଗୋରୀ ହେନ୍ତା ରଖା ହେଇଛି, ଏଇଟା ସେଇ ଘର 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 କରିକିନା ଏକ୍ସଟ୍ରା ଏକ୍ସଟ୍ରା ଯେନ୍ତା ଆସି ଭାଇ ଚୌକିଟା ଟାଣିଦେବ। ଆର୍ ଇନ ସେଇ ପେଟେନ୍ ଏଖା ଅଛେ ଯେନ୍ତା ଥିଲା ସେନ, ସେ ଡେସ୍କ ଗୁଟେ ରହିବା ଆରୁ ଚାରିଟା ପାଞ୍ଚଟା ଚୌକି ରହିବା। ଆର୍ ଖୋଲା ଆମେ ଦୁଇଜଣ ଭେଜ, ତମେ ଦୁଇଜଣ ନନ୍ ଭେଜ, ଆମେ ଦୁଇଜଣ ଭେଜ, ନା ହେବା ଯେ ହେବା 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 ଭେଜ ଭେଜ ନନ୍ ଭେଜ ନନ୍ ଭେଜ ଗୁଟେ କ'ଣ ଦୁଇଟା ହଁ ଦୁଇଟା ଡାଲ ଫ୍ରାଏ ଦୁଇଟା ପନିର ପଞ୍ଜାବୀ ଗୁଟେ ପାପଡ଼ ଗୁଟେ ଆଣିଦେବ ପଞ୍ଜାବୀ ପାପଡ଼ ପାପଡ଼ ଦୁଇଟା ଆଣିଦେବ ପାପଡ଼ ଦୁଇଟା ବାଇକ୍ରେ ସକାଳୁ ସକାଳୁ ଯିମା ଏକ ଦୁଇ ବଜେ ଭାବୁଛି ଖରା ହଉଥିବା ଖରା ମାସ କରିବେ ନେକ୍ସଟ ବ୍ଲକର ଏଇଟା ତିଆରି ଚାଲିଛି ଯେ କାର୍ରେ ଯିମା କି ବାଇକ୍ରେ ଯିମା ବୋଲେ ଖରା ବାକି ବହୁତ ହଉଛି। ଆଉ ଏଇଟା ଆମର ପାପଡ଼ ଆସିଲା ନା ଦିଅ ହଁ ନୁନୁ ନା ନାଇଁ ନୁନ ଟିକେ ଦିଅ ପୁରା ଶୁଖା ପାପଡ଼ ଦେଇଛନ୍ ସେ ନୁନ ନୁନା ସବଜି ଫବ୍ଜି ଟିକେ ଦେତେ ବେଲେ ସିନା ନେଇ ଯାବ ସବୁ ଢାବା ଢାବା ଗୋଟେ ଚଟନି ଗୋଟେ ଦେଲେ ଏଇଟା ଚଟନି ଆର୍ ଟାଙ୍କେଟ ଏମିତି ରାଗ ରାଗ କରୁଛେ ପାପଡ଼ ତସରି ଗଲାନ ମାନେ କାଣା କାଣା ତାଙ୍କର କଥା ଲାଗୁଛି। ଇନ ତ ଏଇଟା କାଁ ମଟରଟା ଚାଲୁଛେ ବାକି ଆମର ଇନ ଦେଖୁନ୍ ଏକ ଦୁଇ ତିନ ଆଉ ଚାରିଟା ପାଞ୍ଚଟା ଘର କରାହେଇଛେ ଯେନକି ଆମେ ଖାଇପାର୍ମା। ଆର୍ ଏଇଟା ଗୋଟେ ନୂଆ ଘରଟେ ବନା ହେଉଛେ ଆର୍ ସାରା ରନ୍ଧା ଘର ଟାଇପ୍ର ଗୋଟେ କାଣା କରାହେଉଛେ ଚୁଲ୍ ଚୁଲା ଅଛେ। ତ ଇନ ହେନ୍ତା ଏକା ଆଗରୁ ଯେନ୍ତା ଥିଲା ହେନ୍ତା ଏକା କ୍ଲାସିକାଲ ଲେଖା ବନା ହେଇଛେ, ଟିନ୍ ଚଦରର ଉପରେ ରୁଫ୍ କରାହେଇଛେ ଆରୁ ୱାଲ୍ ମାନେ ଦିଆହେଇଛେ ଥଣ୍ଡା ଲାଗ୍ବା ବୋଲିକିନା। ଆରୁ ଏଇଟା ଗ୍ରୀନ୍ ସ୍କ୍ରିନ୍ ଟାଇପ୍ର ଗୋଟେ ଦିଆହେଇଛେ ପର୍ଦା ଆମର, ପବନ ବି ମାରୁଛେ ଭଲ୍ ବି ଲାଗୁଛେ। ଏଇଟା ଆମେ ବସିକିନା ଖାଉଥିନୁ ନି ଆନ୍ବାର ତେଲ ଆମର ମେନ୍ କୋର୍ସ ନି ଆନ୍ବାର ତେଲ ଷ୍ଟାର୍ଟର୍ରେ ତ ଆମେ ପାପଡ଼ ଖାଉନୁ। ଆର୍ ଆଗ୍କେ ଜାଗା ବହୁତ ଅଛେ ଇନ କାଣା କାଣା ବନା ହେବାକେ ହେଲେ ଖୁଦା ଖୁଦି ଚାଲିଛେ ଏଇଟା ଜେସିବିଟେ ଅଛେ ସାଡ଼େ ବି ଜଙ୍ଗଲ ଟାଇପ୍ର ଅଛେ ଆର୍ ଖୁଦା ଖୁଦି ଚାଲିଛେ। ତ ଇନ କାଣା ଗାର୍ଡ଼େନ୍ ଫାର୍ଡ଼େନ୍ ଟାଇପ୍ର ବନାବେ, ବଗିଚା ହୋଟେଲ ଯେହେତୁ ଗାର୍ଡ଼େନ୍ ତ ବନାବେ ଏକା, ତ ହେନ୍ତା କିଛି ପ୍ଲାନ୍ ଅଛେ ଭଲ୍ ହେବା। ଇନ ସେନ ବି ଭଲ୍ ଥିଲା ଟିକେ ଜଙ୍ଗଲ ଥିଲା ବହୁତ, ବାକି ବାକି ଇନ ଟିକେ ଖୁଲା ଏନ୍ତା ଲାଗ୍ବା, ଉପର ସାଇଡ଼୍ ଟିକେ ଖୁଲା ଅଛେ, ଜଙ୍ଗଲ ଟିକେ ଦୂରେ ଅଛେ, ଭଲ ଲାଗ୍ବା ଇନୁ। ତ କିଛି ଏନ୍ତା ପ୍ଲାନ୍ ଚାଲିଛେ ଯାହାଦିନ ଆମର ଆସିଗଲାନ ଫ୍ରାଏଡ଼୍ ରାଇସ୍ ଆରୁ ପନିର ପଞ୍ଜାବୀ, ଆମେ ଦୁଇ ଜଣ ମୁଇଁ ଆର୍ ଭାଇ ଖାଇମୁ ଭେଜିଟେରିଆନ୍, ଆର୍ ଇ ଦୁଇଟା ବାଭନ ନନ୍ଭେଜ୍ ଖାଇବେ ଚିକେନ୍ କଷା ସାଙ୍ଗେ ଏଗ୍ ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍ ଦୁଇଟା କହା ହେଇଥିଲା ନା, ଆର୍ ଗୋଟେ ଆଉ ଗୋଟେ ଆନୁଛନ୍ ବାବୁ ଆନୁଛନ୍ ଆମର ହଁ ଦେ ଆଉ ଗୋଟେ ଆନୁଛନ୍ ତ ଏ ଭାଇ ଫ୍ରାଏଡ଼୍ ରାଇସ୍ ଦୁଇଟା କହା ହେଇଥିଲା ଯେ ଦୁଇଟା ବୋଇନୁ ତମର ତ ଚିକେନ୍ ରହିବ ନି ହୁଏ କାଁ ଭାଜ ଫ୍ରାଏଡ଼୍ ରାଇସ୍ ନି ହୁଏ ଆନି ହୁଏ ନା ହଁ କହିବ ତ ବୋଲେ ଶୁଣ
ବୋଲେ ବୋଲେ ରୁଟି ଚାରଟା କରିଦେବୁ। ପନିର ଟିକେ ଅଲଗା ଲାଗୁଛି, ଟିକେ କେନ୍ତା ଲାଗୁଛି ହଉ ପନିର ବାସିଟା ଭାଲ ଖାଇଲେ କଥା ଭଲସେ ମାନେ ତ କେନ୍ତା କେଜୁଛନ୍ ଚିକେନ୍ କଷା ସାଙ୍ଗେ ଟ୍ରାକ୍ କରୁଛେ ବହୁତ ବା ଗୋଟେ ମରିଜ ମାନେ ଦେଇ ଦେଇଛନ୍ ପୁରା ଯେ ପନିର ଏନ୍ତା ଲାଗୁଛି। ପନିର ଯଦି ରାଗ କରୁଛେ ବେଲେ ଜାଣିବ ପଞ୍ଜାବୀ ପନିର ମା ପ୍ରଥମ ରାଗ କରୁଛେ ବା ଇଆଡ଼େ ଫ୍ରାଏଡ଼ ରାଇସ୍ ବି ରାଗ କରୁଛି ଆର ପନିର ବି ରାଗ କରୁଛି। କାଁ ବୋଲି ତାପରେ ଫ୍ରାଏଡ଼ ରାଇସ୍ ସରିଗଲା ଫେର ରୁଟି ମଗେଇଥିଲୁ, ଫ୍ରାଏଡ଼ ରାଇସ୍ ଗୋଟେ କରିଦେଲୁ ନା ଦୁଇଟା କହିଥିଲୁ ଆମେ, ତ ଏମାନଙ୍କେ ଦୁଇପଟ ଦେଇଦେଉ ଆମେ ଦୁଇପଟ ହଁ ମିକ୍ସ ଭେଜ୍ଟେ ମଗେଇଛୁ, ଆମର ପନିର ତ ସରିଗଲା ମିକ୍ସ ଭେଜ୍ ଖାଇମା ଦିନ ହାଇପରଲେପ୍ ଚାଲୁଛେ ମାନେ ଘା ଗଲେ ନିକେ ଆନି ଆସବାର ନ ବହୁତ ଡେରି କରୁଛନ୍ ପାନ ବୋତଲ ଏଥିଲାଗି ଆନି ଯାଇଥିଲି ନୂଆ ନୂଆ ଟିକେ ନୂଆ ଜାଗାକେ ଆସିଲେ ବିଜନେସ୍ ବହୁତ ହେମ୍ବର ହେସି ଖାନାରେ ବି ଟିକେ ଫରକ ଆସିଛି ଟିକେ ଅଲଗା ଅଲଗା ଲାଗୁଛି ଖାନା ମାନେ ବି ଧର ପାନ ଖୁସି ଗଲା ଯେ ଖାଇ ଖୁଆ ସାନୁ ବୋଲି ସେ ମୋଟର କେ ବନ୍ଦ କରୁଛନ୍ତି, ଗାଡି ଗାଡ଼ୁଥିଲା ଯେ ଚଲ ଚଲ କାଇଁ ମୋଟର ବନ୍ଦ କଲ ଆମେ ଦେଉଛୁ ନ ସେନା ବସିଛନ୍ ଆମର ଭଉଣୀ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛନ୍ ସଙ୍ଗୀତ ଶିଳ୍ପୀ କୁକୁଡ଼ା ଆଉ ମ୍ୟୁଜିକ୍ ଅଛନ୍ ଆମର ଜେଟ ଦାଦା ଦାଦା ଜେଟ ଦାଦା ତ ଭାତ ଖାଇମା ଇନ ଆର ଉଚି ଯିମା ସେନକେ ଢାବା ବୋଲେ ଢାବା ଏଇଟା ଦେଖ ଇନ ସାବୁନ ଅଛି ହ୍ୟାଣ୍ଡୱାଶ ଟିଣି ଦେଇ ଆର ଗୋଟେ ନ ଆଚ୍ଛା ଏଇଟା ଟାଙ୍କି ଟାଙ୍କି ନ ପାଇନ ଏତକି ନ କାଇତ ଗୋଟେ ନ ପାଇପ ହ୍ୟାଣ୍ଡୱାଶ ଟିକେ ରଖତେ ବୋଲେ ସିନା ବୁ ଦେଖି ଯିବା ଏଇଟା ଏଥିଲାଗି ମୁଁ ହାତ ନେଇ ଖାଇ ଯେମିତି ଚାମୁଚରେ ଖାଇ ଲୋକ ମାନେ ସବୁ ଏନ୍ତା ହେଇଯାଇଛି ତେଲ ଖରା ତ କେନ୍ତା ହେଉଛି ଦେଖିପାରୁଛନ୍ ଆପଣ ସେଥିଲାଗି ଆମେ କାର୍ ଆଣିଥିଲୁ ପ୍ରତାପ ଭାଇର କାର୍ ଆରୁ ଏହା ଯେନ୍ ବ୍ୟାସ ଚଲଉଛି ବୋଲେ ସ୍ୱସ୍ତିକ ଚଲଉଛନ୍ ଆରୁ ଖାନା କେନ୍ତା ଲାଗିଲା ମୁଇଁ ଭିତରକେ ଯାଇସି ଆର କହିବି ବହୁତ ଗରମ ଲାଗୁଛି ଗରମ ଭାଇ ଗାଡ଼ି କେନ୍ତା ଲାଗୁଛି ଭଲ ଲାଗୁଛି ତ କିନ୍ତୁ ବଡ଼ ଗଛ ତଲେ ଅଟକାବୁ ବଡ଼ ଗଛ ମିଳି ନଯିବ କେନ କୋଲ୍ଡ ଡ୍ରିଙ୍କ ପିଇମା ପରେ କୋଲ୍ଡ ଡ୍ରିଙ୍କ ସିନେମାର ଗଛ ତଲେ ଅଟକି ମାଜୁ ଛକେ ଠିଆ ହେଇ ପିଲା ବନି ଲାଗେ ଆଚ୍ଛା ଖାନା କେନ୍ତା ଲାଗିଲା କହବୁ ଖାନା କେନ୍ତା ଲାଗିଲା ନୂଆ ଖାନା ବଢ଼ିଆ ଥିଲା ଆମଟା ମସ୍ତ ଥିଲା ଖାନା
ପାଣ୍ଟେ ଆଉ କୋଲ୍ଡ ଡ୍ରିଙ୍କସ୍ଟେ ଘିନି ଯାଉଛ ପାଣ୍ଟେ ଖାମା ଖାଇକିରି ପାନ୍ ଟିକେ ପାନ୍ ଆର କୋଲ୍ଡ ଡ୍ରିଙ୍କସ୍ ଟିକେ ନିହେଲେ ନାଇଁ ଭଲ ଲାଗେ ଖାଇକିରି ଢାବା ଢୋବିର ରେଷ୍ଟୁରାଣ୍ଟର ଖାନା ତ ଆପଣ ଜାଣିଛ ଗରମ ଲାଗିଯାଉଛି ବହୁତ ପୁରା ଗ୍ରୀଷ୍ମ ଋତୁରେ ବ୍ୟାଡ଼ମିଣ୍ଟନ ଇମାନଙ୍କର ଚିକେନ୍ ଖାନା ତ ଭଲ ଲାଗିଥିଲା ବାକି ଆମର ଭେଜ୍ ଖାନା ଯେମିତି ଥିଲା ଟିକେ ଡର ଲାଗିଲା ମୋତେ ଲାଷ୍ଟ ଟାଇମ୍ ଯେନ୍ ଆସିଥିଲୁ ସେତିକି ହେ ବେଲ୍କେ ଭଲ ଲାଗିଥିଲା ମେ ବି କୁକର୍ ଚେଞ୍ଜ ହେଲେ କାଁ ହେଲେ ରନ୍ଧନିଆ ବଦନିଆ ଟିକେ କେନ୍ତା ଲାଗ୍ଲା ଭେଜ୍ ଖାଇବାର ଏଇଟା କାଣା ମେରିଟ୍ଟା ଯେ ଖାନା ଜଲ୍ଦି ଜିରି ଯାଇଛି ଲାଗେ ଏ ଟ୍ରାଫିକ୍ ରୁଲ୍ ମାନେ ରାତିରେ ମୋତେ ଟ୍ରାଭେଲ୍ କଲା ହେଲେ ଏନ୍ତା ରାଗ ଲାଗ୍ସି ବାବୁ ତମେ ମାନେ ପାସ୍ ମାରୁଥିବ ହେଁ ଅପର ଡିପର ଅପର ଡିପର କରୁଥିବ ଭାଇ ଅପର ଅପର ହିଁ ଗାଡ଼ି ଚଲଉଥିବ ମାନେ ଭାଇ ଲୋକ ଖାଇ ସାରିଲା ପରେ ପାନ୍ ଟିକେ ନି ହେଲା ନିକେ ପାନ୍ ଖାଇବ ମିଠା ପାନ୍ ଇଆଡ଼େ ସବୁ ମିଠା ପାନ୍ ଖାଲି କିଛି ନା ଖାଲି ମିଠା ଅଛି ସେଥିର୍ଲାଗି ନେଇ ବନେଇଥାଏ ଘରକେ ଆସିକିନା କହିମା ନ ବୋଲୁଥିଲି ଆଜିକା ଆମର ଘରେ ବି କେହି ନାଇଁନ ଆକ୍ଚୁଆଲି ମ୍ୟାରେଜ୍ ଫଙ୍କସନ୍ରେ ଯାଇଛନ୍ ଫ୍ୟାମିଲି ମ୍ୟାରେଜ୍ ଫଙ୍କସନ୍ରେ ତ ଆମେ ମୋତେ ଫେର ରାନ୍ଧବାର ଲାଗି ପଡ଼୍ସି ବୋଲେ ଆମେ ଖାଇପାରିଲାନୁ ହେଟା ଆରୁ ଇ ଏନ୍ତା ଏକା ଆଉ ଗୋଟେ ଦିନ ଘରେ ଆମର ଯାଇଥିସି ମ୍ୟାରେଜ୍ ଫଙ୍କସନ୍ରେ ଆର୍ ମୁଇଁ ଘରେ ରାନ୍ଧିକିନା ଖାଇଥିସି ତ ଗୋଟେ ଫୁଲ୍ ଡେ ପୁରା ମୁଇଁ ଏକଲା ଥିସି ତ ସେତାର ଗୋଟେ ଭିଡ଼ିଓଟେ ବନେଇଥିନି ତ ତାର ଆଇ ବଟନ୍ରେ ବି କେନାଟେ ଥିସି ଆଇ ବଟନ୍ ଲିଙ୍କ୍ ଦେଇଦେବେ ମୁଇଁ ସେନ ବି ଦେଖିଦେବେ ଆପଣ ଆପଣ ଚାହିଁବେ ବୋଇଲେ ବଗିଚା ହୋଟେଲ୍କେ ଖାଇବି ଯାଇପାରିବେ ଆରୁ ଯଦି ଭେଜିଟେରିଆନ୍ ଅଛନ୍ ବୋଇଲେ ମେ ବି ଟିକେ ଆପଣଙ୍କୁ ଟିକେ ଅର୍ଡ଼ ଲାଗିପାରେ ନା ତ ଯଦି ନନ୍ ଭେଜିଟେରିଆନ୍ ଅଛନ୍ ବୋଲେ ଆରାମସେ ଯାଇକିନା ଖାଇପାରିବେ ଭଲ ବନଉଛନ୍ ଆରୁ ଟିକେ ଦୂରିଆ ଅଛି 15 କିଲୋମିଟର ଆଖେପାଖେ ଅଛି ତ ଆରାମସେ ଆପଣଙ୍କର ଗୋଟେ ଛୋଟିଆ ରାଇଡ଼୍ ବି ହେଇଯିବା ଆରୁ ଖାଇକିରି ବି ପଳେଇ ଆସିବେ ତ ଭଲ ବନଉଛନ୍ ଆରୁ ଅଲଗା ଜାଗାରେ ପ୍ଲେସ୍ ଚେଞ୍ଜ ହେଇଛି ତ ଟିକେ ବି ଭଲ ବି ଲାଗୁଛି ଆଉ ସେଟା ବନାବନି ଚାଲିଛି ତାହେଲେ ବନେଇ ବନା ସାରିଲେ ଆଉ ବି ଭଲ ଲାଗ୍ବା ଆଉ ଯଦି ଇ ବ୍ଲଗ୍କେ ଆମେ ଯଦି ଫୁଡ଼୍ ବ୍ଲଗ୍ ବୋଲିକିନା କହିମା ବୋଲେ ଏଇଟା ମୋର ଚ୍ୟାନେଲ୍ର ଫାଷ୍ଟ ଫୁଡ଼୍ ବ୍ଲଗ୍ ହେବା ଆଉ ଏନ୍ତା ଫୁଡ଼୍ ବ୍ଲଗ୍ ମାନେ ଆଗ୍କେ ବି ବହୁତଟି ଆସ୍ବା ଆମେ ଇନ୍କେ ସେନ୍କେ ଯାଇକିନା ଖାନାକୁନି କର୍ମୁ ଆରୁ ବ୍ଲଗ୍ ବନାମୁ ତ ସେଟା ଦେଖ୍ବାର୍ ଲାଗି ଆପଣ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥନ୍ ଆର୍ ଇ ଭିଡ଼ିଓ କେନ୍ତା ଲାଗ୍ଲା କହିବେ କମେଣ୍ଟ କରିକିନା ଲାଇକ୍ ତ ଜରୁର କରିଦେବେ ଆଉ ଆପଣଙ୍କର ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର୍ କରିଦେବେ ଛାଡ଼ିକିନା ମୁଇଁ ମୋଟୋ ବ୍ଲଗିଂ ବି କର୍ସି ତ ଅଲଗା ଅଲଗା ଜାଗାକେ ଆମେ ଟୁର୍ କର୍ସୁଁ ତ ସେତେବେଲେ ବି ଭିଡ଼ିଓ ରେକର୍ଡ଼ କରିକିନା ମୁଇଁ ବ୍ଲଗ୍ ବନେଇକିନା ଛାଡ଼୍ସି ତାର୍ ବାହାରେ ମୁଇଁ ଫଟୋଗ୍ରାଫର୍ଟେ ବୋଲେ ଫଟୋଗ୍ରାଫି ରିଲେଟେଡ଼୍ କିଛି ଛୋଟ ଛୋଟ ବ୍ଲଗ୍ ମାନେ ବି ଆସି ସର୍ଟସ୍ ତ ମୁଇଁ ଡେଲି ଛାଡ଼ୁଥାଏ ତ ସେଟା ସବୁ ଦେଖ୍ବାର୍ ଲାଗି ଆପଣ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ରଖିଥାଉ ଆଉ ଛୋଟ ଛୋଟ ଷ୍ଟୋରି ମାନେ ବି ମୁଇଁ କହିସି ମୋର ଲାଇଫ୍ର ଛୋଟ ଛୋଟ ଟପିକ୍ମାନଙ୍କର ଷ୍ଟୋରି ମାନେ ତ ସେଟାକେ ବି ଆପଣ ଏନ୍ଜୟ କରିପାରିବେ ତ ସବସ୍କ୍ରାଇବ୍ କରିଦେଇଥାଉ ଆଉ ଯୋଡ଼ି ଦେଇଥାଉ ମୋର ସାଙ୍ଗେ ଆଉ ଇ ବ୍ଲଗ୍କେ ଆମେ ଇନୋ ଏଣ୍ଡ କର୍ମା ଭେଟ୍ମା ଆଉ ଗୋଟେ ବ୍ଲଗ୍ରେ ତ ସେତ୍କି ବେଲ୍ ତକ୍ ଷ୍ଟେ ଟ୍ୟୁନ୍ ଅନ୍ ମାଇ ଚ୍ୟାନେଲ୍ ଟାଟା ବାଏ ବାଏ